ନଦୀ କୂଳରେ ଗୋଟେ ଛୋଟ ଗାଁ ଥିଲା। ସମସ୍ତେ ଖୁସିରେ ରହୁଥିଲେ ଏବଂ ଗାଁ ମନ୍ଦିରରେ ନିୟମିତ ପ୍ରାର୍ଥନା କରୁଥିଲେ। ପ୍ରତିଟି ଉତ୍ସବରେ ସମସ୍ତେ ପରିବାର ସହ ମନ୍ଦିର ଯାଉଥିଲେ। ଥରେ ବର୍ଷା ଋତୁରେ ପ୍ରବଳ ବର୍ଷା ହୋଇଥିଲା। ନଦୀରେ ଅଧିକ ପାଣି ହୋଇଥିବାରୁ ଗାଁ ଭିତରକୁ ପାଣି ପ୍ରବେଶ କରିବାକୁ ଲାଗିଥିଲା। ସମସ୍ତେ ନିଜ ନିଜ ଘର ଖାଲି କରି ନିରାପଦ ସ୍ଥାନକୁ ଯିବାକୁ ବାହାରିଲେ। ଜଣେ ବ୍ୟକ୍ତି ମନ୍ଦିର ପାଖକୁ ଦୌଡ଼ି ପଳାଇଲେ। ସେ ଶୀଘ୍ର ପୂଜାରୀଙ୍କ କୋଠରୀକୁ ଯାଇ କହିଲେ, ବନ୍ୟା ପାଣି ଆମ ଘରେ ପ୍ରବେଶ କରିଛି ଏବଂ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପାଣି ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବାକୁ ଆରମ୍ଭ କରିଛି। ଆମକୁ ଗାଁ ଛାଡ଼ିବାକୁ ପଡ଼ିବ, ନଚେତ୍ ଏହି ପାଣି ମନ୍ଦିରକୁ ବୁଡ଼ାଇ ଦେବ। ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବାକୁ ବାହାରିଛନ୍ତି, ତୁମକୁ ମଧ୍ୟ ଆସିବାକୁ ପଡ଼ିବ। ପୂଜାରୀ ସେହି ବ୍ୟକ୍ତିଙ୍କୁ କହିଲେ, ମୁଁ ତୁମ ସମସ୍ତଙ୍କ ପରି ନାସ୍ତିକ ନୁହେଁ ଏବଂ ମୋର ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଯେ ସେ ମୋତେ ରକ୍ଷା କରିବାକୁ ଆସିବେ। ମୁଁ ମନ୍ଦିର ଛାଡ଼ିବି ନାହିଁ, ତୁମେ ଯାଇପାର। ତେଣୁ ଲୋକଟି ଚାଲିଗଲା। ଶୀଘ୍ର ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ ଅଣ୍ଟା ପର୍ଯ୍ୟନ୍ତ ପାଣି ପହଞ୍ଚିଗଲା। ପୂଜାରୀ ପାହାଚ ଉପରେ ଚଢ଼ିଗଲେ। କିଛି ମିନିଟ୍ ପରେ ଡଙ୍ଗା ଧରି ଜଣେ ବ୍ୟକ୍ତି ପୁରୋହିତଙ୍କୁ ଉଦ୍ଧାର କରିବାକୁ ଆସିଲେ। ସେ ପୁରୋହିତଙ୍କୁ କହିଲେ, ଗ୍ରାମବାସୀମାନେ ମୋତେ କହିଥିଲେ ଯେ ତୁମେ ଏବେ ବି ମନ୍ଦିର ଭିତରେ ଅଛ, ତେଣୁ ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି। ଦୟାକରି ଡଙ୍ଗାରେ ଚଢ଼ିଯାଅ। କିନ୍ତୁ ପୁରୋହିତ ପୁଣି ଥରେ ତାଙ୍କୁ ସମାନ କାରଣ ଦର୍ଶାଇ ଯିବାକୁ ମନା କରିଦେଲେ। ତେଣୁ ଡଙ୍ଗା ଚାଳକଟି ମଧ୍ୟ ଚାଲିଗଲା। ପାଣି ବଢ଼ି ବଢ଼ି ଚାଲିଲା ଏବଂ ମନ୍ଦିରର ଛାତ ପର୍ଯ୍ୟନ୍ତ ପହଞ୍ଚିଗଲା। ପୁରୋହିତ ମନ୍ଦିର ଉପର ଭାଗକୁ ଚଢ଼ିଗଲେ। ସେ ନିଜକୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ଭିତରେ ହେଲିକପ୍ଟର ଆସି ମନ୍ଦିର ପାଖାପାଖି ଉଡ଼ିବାକୁ ଲାଗିଲା। ସେମାନେ ପୁରୋହିତଙ୍କୁ ରକ୍ଷା କରିବା ପାଇଁ ଦଉଡ଼ି ଓ ସିଢ଼ି ପକାଇଦେଲେ। ତାଙ୍କୁ ହେଲିକପ୍ଟର ଭିତରକୁ ପ୍ରବେଶ କରିବାକୁ କହିଲେ। ସେମାନେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସାହାଯ୍ୟ କରିବାକୁ ଆରମ୍ଭ କଲେ। କିନ୍ତୁ ପୁରୋହିତ ପୁଣି ଥରେ ସମାନ କାରଣ ଦର୍ଶାଇ ହେଲିକପ୍ଟର ଭିତରକୁ ପ୍ରବେଶ କରିବାକୁ ମନା କଲେ। ତେଣୁ ହେଲିକପ୍ଟର ଅନ୍ୟମାନଙ୍କୁ ଖୋଜିବା ଏବଂ ସାହାଯ୍ୟ କରିବା ପାଇଁ ଚାଲିଗଲା। ଶେଷରେ ଯେତେବେଳେ ମନ୍ଦିର ପ୍ରାୟ ପାଣିରେ ବୁଡ଼ିବାକୁ ଲାଗିଲା, ପୁରୋହିତ ଆକାଶକୁ ଚାହିଁ ଅଭିଯୋଗ କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ସାରା ଜୀବନ ତୁମକୁ ପୂଜା କରିଥିଲି ଏବଂ ତୁମ ଉପରେ ମୋର ବିଶ୍ୱାସ ରଖିଥିଲି। ତୁମେ ମୋତେ ରକ୍ଷା କରିବାକୁ କାହିଁକି ଆସିଲ ନାହିଁ? ଭଗବାନ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ହସି ହସି କହିଲେ, ଆରେ ପାଗଳ, ମୁଁ ତୁମକୁ 3 ଥର ରକ୍ଷା କରିବାକୁ ଆସିଥିଲି। ମୁଁ ତୁମ ପାଖକୁ ଦୌଡ଼ି ଆସିଥିଲି ଅନ୍ୟ ଗାଁ ଲୋକଙ୍କ ସହିତ ସବୁଠାରୁ ନିରାପଦ ସ୍ଥାନକୁ ଯିବାକୁ କହିବା ପାଇଁ। ମୁଁ ଏକ ଡଙ୍ଗା ନେଇ ଆସିଥିଲି। ମୁଁ ଏକ ହେଲିକପ୍ଟର ନେଇ ମଧ୍ୟ ଆସିଥିଲି। ଯଦି ତୁମେ ମୋତେ ଚିହ୍ନି ପାରିଲ ନାହିଁ, ତେବେ ମୋର ଦୋଷ କ'ଣ? ପୁରୋହିତ ତାଙ୍କର ଭୁଲ ବୁଝିପାରିଲେ ଏବଂ କ୍ଷମା ମାଗିଲେ। ତାଙ୍କୁ ପୁଣି ଥରେ ନିରାପଦ ସ୍ଥାନକୁ ଯିବାର ସୁଯୋଗ ମିଳିଲା ଏବଂ ଯାହାକୁ ସେ ଗ୍ରହଣ କଲେ। ସାଙ୍ଗମାନେ, ଜୀବନରେ ସୁଯୋଗ ଗୁଡ଼ିକ ଅଜାଣତରେ ଆସିଥାଏ। ତାର କୌଣସି ଯୋଜନା ନଥାଏ। ଆମେ ଏହାକୁ ଚିହ୍ନି ପାରୁନାହୁଁ ଏବଂ ଅଭିଯୋଗ କରି ଚାଲିଥାଉ ଯେ ଜୀବନ ଆମକୁ ଏକ ସଫଳ ଜୀବନଯାପନ କରିବାର ସୁଯୋଗ ଦେଇନାହିଁ। ମନେ ରଖନ୍ତୁ, ସର୍ବଦା ଏକ ଉନ୍ନତ ଜୀବନ ଗଢ଼ିବା ପାଇଁ ତୁମେ ପାଇଥିବା ପ୍ରତ୍ୟେକ ବଡ଼ ଓ ଛୋଟ ସୁଯୋଗକୁ ଗ୍ରହଣ କର।